ଏହି ଭିଡ଼ିଓରେ ଆପଣମାନେ ଏମିତି ଏମିତି ଟେକ୍ନିକ୍ ଜାଣିବାକୁ ପାଇବେ, ଯାହାଫଳରେ ଆପଣ କିପରି ଭଲ ଅଭ୍ୟାସ ବନେଇବେ ଆଉ ଖରାପ ଅଭ୍ୟାସରୁ ମୁକ୍ତି ପାଇବେ ଜାଣିପାରିବେ। ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପରେ ଭଲ ଅଭ୍ୟାସ ବନେଇବା ପାଇଁ ପ୍ରାୟତଃ ଆଉ କେଉଁ ଭିଡ଼ିଓ ଦେଖିବାକୁ ପଡ଼ିନପାରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଲାଇଫ୍ ଚେଞ୍ଜିଂ ଭିଡ଼ିଓକୁ। ଲେସନ୍ 1। ଟିକେ ଭାବନ୍ତୁ ତ, ଗୋଟିଏ ଦିନରେ ଆପଣ ନିଜକୁ କେତେ ବେଟର୍ ବନେଇ ପାରିବେ? କମ୍ ସେ କମ୍ 1%। ଆପଣଙ୍କ ମନରେ ଏବେ କୋଶ୍ଚିନ୍ ଆସୁଥିବ କି ଏଥିରେ କ'ଣ ହେବ? କିନ୍ତୁ ବାସ୍, ଏତିକି ତ ଦରକାର। ଯଦି ଆପଣ ଡେଲି 1% ନିଜକୁ ବେଟର୍ ବନାଉଛନ୍ତି ତ ବର୍ଷକୁ ଆପଣ 37% ନିଜକୁ ବେଟର୍ ବନେଇ ପାରିବେ। ମାନନ୍ତୁ କି ଆପଣ ବର୍ଷକୁ 365 ଦିନ କନସିଷ୍ଟେନ୍ସି ମେଣ୍ଟେନ୍ କରିପାରିଲେନି, କିନ୍ତୁ ସପ୍ତାହକୁ 5 ଦିନ ତ ନିଶ୍ଚୟ କରିପାରିବେ, ମାନେ 332 ଦିନ। ତେବେ ବି ଆପଣ ନିଜକୁ 10 ଗୁଣା ବେଟର୍ ବନେଇ ପାରିବେ। ମାନେ 5 ବର୍ଷ ମଧ୍ୟରେ ଆପଣ ବଡ଼ରୁ ବଡ଼ ଟାର୍ଗେଟ୍ ମଧ୍ୟ ଆଚିଭ୍ କରିପାରିବେ। କିନ୍ତୁ ସେଇଠି ଯଦି ଆପଣ ପ୍ରତ୍ୟେକ ଦିନ 1% ବି କିଛି ଏମିତି କରୁଛନ୍ତି, ଯାହାକି ଆପଣଙ୍କ ଲକ୍ଷ୍ୟ ବା ଆପଣଙ୍କ ଗୋଲରୁ ଆପଣଙ୍କୁ ଦୂରେଇ ରଖୁଛି, ତେବେ ଆପଣ 0.03%କୁ ଖସି ଆସିବେ। ମାନେ ମୋଟାମୋଟି ଭାବରେ କହିଲେ ଆପଣ ଷ୍ଟାର୍ଟିଂ ପଏଣ୍ଟରେ ହିଁ ଠିଆ ହୋଇ ରହିଯିବେ। ଯଦି ଆପଣ ଠିକ୍ ଡାଇରେକ୍ସନରେ ଯାଉଛନ୍ତି ତ ସମୟ ଆପଣଙ୍କ ପ୍ରତ୍ୟେକ ଷ୍ଟେପ୍କୁ ମାର୍ଜିତ କରି ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବ। କିନ୍ତୁ ଯଦି ଆପଣ ଖରାପ ଡାଇରେକ୍ସନରେ ଯାଉଛନ୍ତି ତ ଏହି ସମୟ ଆପଣଙ୍କର ଶତ୍ରୁ ବନିଯାଇ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ କରିଦେବେ। ଲେସନ୍ 2। ଆପଣ ଆପଣଙ୍କର ଅଭ୍ୟାସ କାହିଁକି ବଦଳି ପାରୁନାହାନ୍ତି? ବୋଧେ ଆପଣ ଖରାପ ଅଭ୍ୟାସ ବଦଳିବାର ତରିକା ହିଁ ଭୁଲ କରୁଛନ୍ତି। ଗୋଟିଏ ୟୁନିଭର୍ସିଟିରେ ଓଲ୍ଡ ଏଜ୍ ଲୋକଙ୍କର ଦୁଇଟି ଗ୍ରୁପ୍ ଉପରେ ହୋଇଥିବା ରିସର୍ଚ୍ଚ ଅନୁସାରେ, ଯେଉଁ ଗ୍ରୁପ୍ ଓଲ୍ଡ ଏଜ୍କୁ ନେଇ ପଜିଟିଭ୍ ଥଟ୍ସ ରଖୁଥିଲେ, ସେମାନଙ୍କ ବୟସ ନେଗେଟିଭ୍ ଥଟ୍ସ ଗ୍ରୁପ୍ ଠାରୁ 7.6 ଇୟର୍ସ ଅଧିକା ରହିଥିଲା। ଏହା ଏଥିପାଇଁ ହୋଇଥାଏ କି ଯେଉଁ ଲୋକମାନେ ଓଲ୍ଡ ଏଜ୍କୁ ନେଇ ପଜିଟିଭ୍ ଥଟ୍ସ ରଖିଥାନ୍ତି, ସେମାନେ ନିଜକୁ ମେଣ୍ଟାଲି ଏବଂ ଫିଜିକାଲି ଲେଭଲରେ ନିଜର ଯତ୍ନ ନେଇଥାନ୍ତି। ଆଉ ନେଗେଟିଭ୍ ଥଟ୍ସ ଲୋକମାନେ ନିଜକୁ ସବୁବେଳେ ଅସୁସ୍ଥ ଆଉ ଏକଲା ଭାବି ଭାବି ମୃତ୍ୟୁକୁ ଅନେଇ ବସିଥାନ୍ତି। କେବଳ ଗୋଟାଏ ମାଇଣ୍ଡ ସେଟ୍ରେ ବହୁତ କିଛି ବଦଳା ଯାଇପାରିବ। ବିହେଭିୟର ଚେଞ୍ଜର ତିନିଟି ଲେୟର ରହିଥାଏ। ପ୍ରଥମ ଲେୟର ରେଜଲ୍ଟ ବା ଆଉଟକମ୍, ଦ୍ୱିତୀୟ ଲେୟର ରେଜଲ୍ଟ ପାଇବା ପାଇଁ ପ୍ରୋସେସ୍, ଆଉ ତୃତୀୟ ଲେୟର ଆଇଡେଣ୍ଟିଟି, ମାନେ ଆପଣଙ୍କର କାର୍ଯ୍ୟଶୈଳୀ ଉପରେ ବିଶ୍ୱାସ ବା ମାଇଣ୍ଡ ସେଟ୍। ଜେନେରାଲି କିଛି ପାଇବା ପାଇଁ ଲୋକେ ପ୍ରଥମେ ଗୋଲ୍ ସେଟ୍ କରିଥାନ୍ତି ବା ଲକ୍ଷ୍ୟ ଧାର୍ଯ୍ୟ କରିଥାନ୍ତି, ଆଉ ତାପରେ ସେଇଭଳି ପ୍ରୋସେସ୍ ଡିଜାଇନ୍ କରିଥାନ୍ତି। ଯେମିତିକି ଆଗାମୀ 5 ବର୍ଷ ମଧ୍ୟରେ ମୋତେ 10 କେଜି ଓଜନ କମ୍ କରିବାକୁ ଅଛି। ଏହା ହେଉଛି ରେଜଲ୍ଟ। ଏଥିପାଇଁ ମୋତେ ଡେଲି 2 ଘଣ୍ଟା ୱାର୍କଆଉଟ୍ କରିବା ସହିତ ହେଲ୍ଦି ଫୁଡ଼୍ ଖାଇବାକୁ ହେବ। ଏହା ହେଉଛି ପ୍ରୋସେସ୍। ପ୍ରୋବ୍ଲେମ୍ ଏହା କି ଏହି ପ୍ରୋସେସ୍ କିଛି ଦିନ ପରେ ବୋରିଂ ଲାଗିଥାଏ ଆଉ ଲୋକ କନସିଷ୍ଟେନ୍ସି ମେଣ୍ଟେନ୍ କରିପାରନ୍ତି ନାହିଁ। ସେଥିପାଇଁ ବିହେଭିୟର ଲେଭଲକୁ ଡିପର ଲେଭଲକୁ ନେବାକୁ ପଡ଼ିଥାଏ। କ'ଣ ବୁଝିପାରିଲେନି? ଆପଣ ଯାହା ହାସିଲ କରିବାକୁ ଚାହୁଁଛନ୍ତି, ତାକୁ ଆପଣଙ୍କର ଆଇଡେଣ୍ଟିଟି ବନାନ୍ତୁ। ମାନେ ଆପଣଙ୍କର ମାଇଣ୍ଡ ସେଟ୍ ଆଉ ବିଲିଫ୍ ସିଷ୍ଟମରେ ସାମିଲ କରିଦିଅନ୍ତୁ। ଯେମିତିକି ଆପଣ ନିଜକୁ ଏମିତି ଏକ ପର୍ସନ୍ ଭାବନ୍ତୁ କି ଯିଏ ୱାର୍କଆଉଟ୍ କରିବା କେବେ ବନ୍ଦ କରେ ନାହିଁ। ଦେଖିବେ, ଆପଣ ଯେତେ ବିଜି ଥିଲେ ବି ୱାର୍କଆଉଟ୍ ପାଇଁ ଅଳ୍ପ ସମୟ ହେଉ ପଛେ ନିଶ୍ଚୟ ସମୟ କାଢ଼ିପାରିବେ। କାହିଁକି ନା ଆମ ବ୍ରେନ୍ ଏମିତି ଡିଜାଇନ୍ ହୋଇଛି ଯେ ସେ ଆଇଡେଣ୍ଟିଟିକୁ ଚିହ୍ନିପାରି ନିଜ କାର୍ଯ୍ୟଶୈଳୀକୁ ମୋଡ଼ିଫାଏ କରିପାରେ। ଏଥିପାଇଁ କୁହାଯାଏ ଯେ ଆପଣ ଯାହା ଭାବିବେ, ଆପଣ ସେୟା ବନିଯିବେ। ଆପଣଙ୍କ ମାଇଣ୍ଡ ସେଟ୍ ଆଉ ବିଲିଫ୍ ସିଷ୍ଟମ୍ ସେମିତି ହେବ, ଆପଣଙ୍କ ବ୍ରେନ୍ ସେମିତି ଆକ୍ସନ୍ ଡିଜାଇନ୍ କରିବ ଆଉ ଆଉଟକମ୍ ବା ରେଜଲ୍ଟ ମଧ୍ୟ ସେଇ ଅନୁସାରେ ହେବ। ଲେସନ୍ 3। ବର୍ତ୍ତମାନର ଜେନେରେସନରେ ସବୁଠୁ ବଡ଼ ଦୁର୍ବଳତା ହେଉଛି ଫୋକସ୍ରେ ବିଫଳତା। ଆମକୁ ଏହା ଜଣା ନାହିଁ କି ଆକ୍ଚୁଆଲି ଆମର ପ୍ରାୟୋରିଟି ବା ପ୍ରାଥମିକତା କ'ଣ। ଗୋଟିଏ ଜମାନା ଥିଲା, ଯେତେବେଳେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟିଏ କାମରେ ହିଁ ନିୟୋଜିତ କରାଯାଉଥିଲା ଆଉ ସେ କେବଳ ସେଇ କାମରେ ହିଁ ଫୋକସ୍ କରୁଥିଲା, ଯାହାଫଳରେ ତାଙ୍କୁ ରେଜଲ୍ଟ ମଧ୍ୟ ଭଲ ମିଳୁଥିଲା। କିନ୍ତୁ ଆଜି କ'ଣ ହେଉଛି? ସେ ଇଣ୍ଡିଭିଜୁଆଲ ହେଉ କିମ୍ବା ଅର୍ଗାନାଇଜେସନ୍, ସମସ୍ତଙ୍କୁ କେବଳ ପ୍ରାୟୋରିଟିଜ୍ ବା ଏକାଧିକ ପ୍ରାଥମିକତା ଦରକାର। ମାନେ ସେଲ୍ସ ବି ଦରକାର, କଷ୍ଟମର ସାଟିସ୍ଫ୍ୟାକ୍ସନ୍ ବି ଦରକାର, କ୍ୱାଲିଟି ବି ଦରକାର ଆଉ କ୍ୱାଣ୍ଟିଟି ବି ଦରକାର। କିନ୍ତୁ ରିସର୍ଚ୍ଚ ଅନୁସାରେ କାର୍ଯ୍ୟକୁ ଯେତେ ସିମ୍ପ୍ଲିଫାଏଡ୍ ବା ସରଳ କରାଯିବ, ସେଥିରେ ଫୋକସ୍ କରି କାମ କରିବା ସେତେ ସରଳ ହୋଇଯିବ। ମନେକର ଆପଣ ଜଣେ ଷ୍ଟୁଡେଣ୍ଟ। ଆପଣଙ୍କର ଲାଇଫଷ୍ଟାଇଲ୍ ପାଠପଢ଼ାର ରୁଟିନ୍ର ବଳୟ ଭିତରେ ରହିବା ଦରକାର। ଅନ୍ୟ କାର୍ଯ୍ୟକୁ ପାଠପଢ଼ା ସହିତ ମ୍ୟାନେଜ୍ କରିପାରିବେ, ମାତ୍ର ପାଠପଢ଼ାକୁ ନୁହେଁ। ସେହିପରି ଆପଣ ଯଦି ନିଜର ବ୍ୟବସାୟକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଗୋଟାଏ ପ୍ରଡ଼କ୍ଟ ଉପରେ ଫୋକସ୍ କରନ୍ତୁ ଏବଂ ତାପରେ ଯାଇକି ନେକ୍ସଟ ପ୍ରଡ଼କ୍ଟ ବିଷୟରେ ପ୍ଲାନ୍ ପ୍ରସ୍ତୁତ କରନ୍ତୁ। କାର୍ଯ୍ୟକୁ ସରଳ କରିକି ପ୍ରଦର୍ଶନକୁ ଉନ୍ନତ ଏଥିପାଇଁ କରାଯାଇପାରେ କି ଆମ ବ୍ରେନ୍ ଏଭଳି ଡିଜାଇନ୍ ହୋଇଛି ଯେ ଆମେ କେବଳ ଗୋଟିଏ ସମୟରେ ଗୋଟିଏ କାର୍ଯ୍ୟକୁ ଠିକ୍ ଭାବରେ ଫୋକସ୍ କରି ଉତ୍ତମ ପ୍ରଦର୍ଶନ କରିପାରୁ। ଆପଣଙ୍କୁ ଯେତେ ଅଧିକ ଡିସିସନ୍ ନେବାକୁ ହେବ, ଆପଣଙ୍କ ବ୍ରେନ୍ ସେତେ ଅଧିକ ଥକିଯିବ। ଏହାକୁ ବ୍ରେନ୍ ଫାଟିଗ୍ କୁହାଯାଏ। ଆପଣଙ୍କ ଫୋକସ୍ କମ୍ ହେବା ଦ୍ୱାରା ଆପଣଙ୍କ ରେଜଲ୍ଟ ମଧ୍ୟ ଖରାପ ହୋଇଥାଏ। ତେବେ ଏହି ଅଭ୍ୟାସ ବଦଳିବାକୁ ହେଲେ ଆପଣଙ୍କୁ ଏକ ଅଭ୍ୟାସ କରିବାକୁ ପଡ଼ିବ, ଆଉ ତାହା ହେଲା ପ୍ରାୟୋରିଟିଜ୍ ନୁହେଁ, ପ୍ରାୟୋରିଟି ହେବା ଦରକାର। ଲେସନ୍ 4। ଆପଣମାନେ ସମସ୍ତେ ପ୍ରଖ୍ୟାତ ନିବେଶକ ବା ସେୟାର ମାର୍କେଟର ବାଦଶାହ ୱାରେନ୍ ବଫେଟ୍କୁ ତ ନିଶ୍ଚୟ ଜାଣିଥିବେ। ୱାରେନ୍ ବଫେଟ୍ଙ୍କର ଗୋଟେ ଗୋଲ୍ଡେନ୍ ରୁଲ୍ ହେଉଛି ଦ 25-5 ପ୍ରିନ୍ସିପଲ୍। ଆପଣଙ୍କ ଡ୍ରିମ୍ ପ୍ରୋଜେକ୍ଟ, ଯାହା ଉପରେ କି ଆପଣ ବହୁତ ଦିନରୁ ଲାଗିଛନ୍ତି, ଆଉ ଏହାକୁ ଆପଣ ଆପଣଙ୍କ ୱାର୍କ ଲିଷ୍ଟରେ ସବୁଠାରୁ ଅଧିକ ପ୍ରାୟୋରିଟି ବା ପ୍ରାଥମିକତା ମଧ୍ୟ ଦେଇଛନ୍ତି। ମାତ୍ର ଆପଣଙ୍କୁ ଲାଗୁଛି କି ସେହି କାର୍ଯ୍ୟ ଠିକ୍ ଭାବରେ ହେଉନାହିଁ ବା ଯେଉଁଭଳି ଭାବରେ ପ୍ରୋଗ୍ରେସ୍ ହେବା କଥା ତାହା ହେଉନାହିଁ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ କିଛି ହାସିଲ କରିବାକୁ ଚାହାନ୍ତି, ମାତ୍ର ତାହା ହାସିଲ କରିପାରନ୍ତି ନାହିଁ। ଏହା କାହିଁକି ହୁଏ? ଏହି ପ୍ରଶ୍ନର ଉତ୍ତର ୱାରେନ୍ ବଫେଟ୍ଙ୍କର 25-5 ପ୍ରିନ୍ସିପୁଲରେ ରହିଅଛି। ଥରେ ୱାରେନ୍ ବଫେଟ୍ଙ୍କୁ ତାଙ୍କର ଜଣେ କର୍ମଚାରୀ ପ୍ରଶ୍ନ କଲେ କି ମୁଁ କିପରି ଜୀବନରେ ସଫଳତା ପାଇବି? ଏହା ଶୁଣି ବଫେଟ୍ କହିଲେ, ତୁମେ ମୋତେ 25ଟି ଏପରି କାର୍ଯ୍ୟର ଲିଷ୍ଟ ଦିଅ ଯାହାକୁ କି ତୁମେ କରିବାକୁ ଚାହୁଁଛ। ସେ କର୍ମଚାରୀ 25ଟି କାର୍ଯ୍ୟର ଲିଷ୍ଟ ବଫେଟ୍କୁ ଦେଲେ। ଏହାପରେ ବଫେଟ୍ କହିଲେ କି ଏହା ମଧ୍ୟରୁ 5ଟି ଏପରି କାର୍ଯ୍ୟ ଉପରେ ଗୋଲ ବୁଲାଅ ଯାହାକୁ କି ତୁମେ ସବୁଠୁ ଅଧିକା ପ୍ରାଥମିକତା ଦେଉଛ, ଏବଂ ସେହି 5ଟି କାର୍ଯ୍ୟ ଉପରେ ତୁମେ ଅଧିକା ଫୋକସ୍ କରି କାର୍ଯ୍ୟ ଆରମ୍ଭ କର। ତେବେ ବାକି 20ଟା କାର୍ଯ୍ୟକୁ ତୁମେ କ'ଣ କରିବ? ଏହା ଶୁଣି କର୍ମଚାରୀ ଜଣକ କହିଲା, ପ୍ରଥମେ ତ ଏଇ 5ଟି କାର୍ଯ୍ୟକୁ ଅଧିକ ସମୟ ଦେବି, ବାକି ଫ୍ରି ସମୟରେ ଅନ୍ୟ 20ଟି କାର୍ଯ୍ୟକୁ ସମୟ ଦେବି। ଏହା ଶୁଣି ବଫେଟ୍ କହିଲେ କି ଏଇଠି ହିଁ ତୁମେ ସବୁଠୁ ବଡ଼ ଭୁଲ କରୁଛ। ବାକି 20ଟି କାର୍ଯ୍ୟକୁ ତୁମେ ତୁମର ଆଭଏଡ୍ ଲିଷ୍ଟରେ ସାମିଲ କର। ଯେପର୍ଯ୍ୟନ୍ତ ତୁମେ ତୁମର 5ଟି କାର୍ଯ୍ୟ କମ୍ପ୍ଲିଟ୍ ନ କରିଛ, ସେ ପର୍ଯ୍ୟନ୍ତ ଏ 20ଟି କାମ ବିଷୟରେ ଭାବିବ ନାହିଁ। ଆମର ବ୍ରେନ୍ ଏମିତି ଡିଜାଇନ୍ ହୋଇଛି ଯେ ସେ ସରଳ ଲକ୍ଷ୍ୟ ପ୍ରତି ଜଲ୍ଦି ଆକୃଷ୍ଟ ହେବା ସହିତ ସାମୟିକ ଖୁସି ଦେଉଥିବା କାର୍ଯ୍ୟ ପ୍ରତି ଜଲ୍ଦି ଆକୃଷ୍ଟ ହୋଇଯାଏ। ଆଉ ଏହି କାରଣରୁ ଆମେ ଆମର ପ୍ରକୃତ ଲକ୍ଷ୍ୟ ପ୍ରତି ଠିକ୍ସେ ଫୋକସ୍ କରିପାରୁନା। ଯେମିତିକି ଆପଣଙ୍କ ଲକ୍ଷ୍ୟ ଥିବ କି ମୋତେ ଘରଟିଏ କରିବାର ଅଛି, କିନ୍ତୁ ଆପଣ କ'ଣ କରିବେ? ଲୋନ୍ରେ ପ୍ରଥମେ କାର୍ଟିଏ କିଣିଦେବେ। ସେଇଭଳି ଆପଣଙ୍କୁ ପଇସା ବିଜନେସ୍ରେ ଲଗେଇବାକୁ ଥିବ, କିନ୍ତୁ କେଉଁ ଫୋନ୍ ଯଦି ଆଟ୍ରାକ୍ଟିଭ୍ ଲାଗିଲା, ଆପଣଙ୍କର ଭଲ ଫୋନ୍ ଥିଲେ ମଧ୍ୟ ଆପଣ ତାକୁ କିଣିଦେବେ। ସେଥିପାଇଁ ଏକ୍ସପର୍ଟମାନେ କହିଛନ୍ତି କି ସକାଳୁ ଉଠି କ'ଣ କାର୍ଯ୍ୟ କରିବ ଲିଷ୍ଟ କରିବା ବଦଳରେ କେଉଁ କେଉଁ କାର୍ଯ୍ୟ ଦ୍ୱାରା ନିଜର ଲକ୍ଷ୍ୟରେ ବାଧା ଆସୁଛି ତାର ଲିଷ୍ଟ କରି ସେଭଳି କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖ। ଲାଇଫରେ କେହି ବି 25ଟି ଲକ୍ଷ୍ୟ ହାସଲ କରିପାରିବେନି, ମାତ୍ର ତା ମଧ୍ୟରୁ ବଡ଼ ବଡ଼ ଗୋଟିଏ ଦୁଇଟି କାର୍ଯ୍ୟ କରିପାରିଲେ ମଧ୍ୟ ତାହାକୁ ସକ୍ସେସ୍ କୁହାଯିବ। ତେଣୁକରି କ'ଣ କରିବା ଭାବିବା ବଦଳରେ ତୁମ ଦ୍ୱାରା କ'ଣ ହୋଇପାରିବ ତାହା ଚିନ୍ତା କର। ଏହି ଭିଡ଼ିଓରେ ଆମେ ବ୍ରେନ୍କୁ କିପରି କଣ୍ଟ୍ରୋଲ କରିବା ସେ ବିଷୟରେ 4ଟି ଲେସନ୍ ଜାଣିଲେ। ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ କିଛି ଆମାଜିଂ ବ୍ରେନ୍ କଣ୍ଟ୍ରୋଲ ଟିପ୍ସ କହିବି। ସେଥିପାଇଁ କମେଣ୍ଟ କରି ମୋତେ ଜଣାନ୍ତୁ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ନିଜ ବନ୍ଧୁମାନଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରି ତାଙ୍କୁ ତାଙ୍କ ସକ୍ସେସ୍ରେ କିଛି ସପୋର୍ଟ କରନ୍ତୁ। ଆଉ ଏହିଭଳି ନୂଆ ନୂଆ ଅତି ଦରକାରୀ ଫ୍ୟାକ୍ଟସ୍ ଜାଣିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କିନ୍ତୁ ସବୁଠୁ ଆଗରେ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।